ଜୀବନ କେତେବେଳେ କାହାକୁ କେଉଁ ମୋଡ଼ରେ ନେଇ ଠିଆ କରିଦିଏ କେହି ଜାଣିନାହାନ୍ତି। ହଁ ଦର୍ଶକ, ଆପଣ ଜାଣିଛନ୍ତି ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ ଏବେ ଅକାଳ ବିୟୋଗରେ ତାଙ୍କର ମୃତ୍ୟୁବରଣ ଘଟିଛି। ଏମ୍ସ ହସ୍ପିଟାଲରେ 1 ମାସ ଚିକିତ୍ସାଧୀନ ଅବସ୍ଥାରେ ସେ ମଙ୍ଗଳବାର ଦିନ ରାତିରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି 1 ବର୍ଷ ପୂର୍ବେ ମିହିର ଦାସ ଯିଏକି ଅକ୍ଳାନ୍ତଙ୍କ ବାପା ମୃତ୍ୟୁବରଣ କରିଥିଲେ। ଅକ୍ଳାନ୍ତ ଯାହାକି ତାଙ୍କୁ 26 ବର୍ଷ ହୋଇଥିଲା। 26 ବର୍ଷରେ ସେ ଦୁନିଆ ଛାଡ଼ି କେତେ ଜଲ୍ଦି ପଳେଇବେ ବୋଲି କେହି ବି ଭାବିନଥିଲେ। ତାଙ୍କର ବାପା ଯିଏକି ମିହିର ଦାସ 1 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ତାଙ୍କର ଗୋଟେ ଦୁଃଖ ନ ଜାଣୁ ଏବେ ଅମ୍ଳାନକୁ ଆଉ ଗୋଟେ ଦୁଃଖ ଆସିସାରିଲାଣି। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ମିହିର ଦାସ ଏମିତି ଏକ କଳାକାର, ତାଙ୍କୁ ସବୁ କ୍ୟାରେକ୍ଟର ଦିଆଯାଇଛି ଏବଂ ତାଙ୍କ ବଡ଼ ପୁଅ ଅମ୍ଳାନ ଦାସ ବହୁତ ଫିଲ୍ମ ମଧ୍ୟ କରିଛନ୍ତି। ଅକ୍ଳାନ୍ତଙ୍କ ମୃତ୍ୟୁ ପରେ ଏବେ ଅମ୍ଳାନ ଦାସ ପୁରା ଏକା ହେଇଗଲେ, ଯେ ତାଙ୍କ ପରିବାରରେ ଯାହାକି ଅକ୍ଳାନ୍ତ ଏକ ହିଁ ଥିଲେ ତାଙ୍କ ସାହା ଭରସା। ଏବଂ ତାଙ୍କ ଫ୍ୟାମିଲିରେ ମଧ୍ୟ ମିହିର ଦାସଙ୍କ ମୃତ୍ୟୁ ପରେ ଅକ୍ଳାନ୍ତ ହେଇଥିଲେ, ଏବେ ଅମ୍ଳାନ ପୁରା ଏକାକୀ ହେଇଗଲେ। କ'ଣ କରିବେ ତାଙ୍କୁ କିଛି ଜଣାପଡ଼ୁନାହିଁ। ଅମ୍ଳାନଙ୍କ ସାହା ଭରସା ଯିଏକି ତାଙ୍କ ଭାଇ ଥିଲେ, ତାଙ୍କ ଭାଇ ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରୁଥିଲେ। ସେ ଦୁଃଖରେ